ଶୋଇନି ଜଲ୍ଦି ବାହାରିକି ଘରୁ ଏଇଠି ପଳେଇ ଆସିଛି। ପାଖରେ ଗୋଟେ ପୋଖରୀ ଅଛି, ଏଠି ମାଛ ବି ଅଛନ୍ତି ଆଉ ମାଛକୁ ଖାଇବା ବାଲା ପକ୍ଷୀମାନେ ବି ଅଛନ୍ତି। ଆଉ ଏଇଠୁ ଆଜି ମୋତେ ଏମିତି ଲାଗୁଛି ଯେ ଯେଉଁ ପକ୍ଷୀମାନେ ମାଛ ଖାଆନ୍ତି ସେମାନେ ମାଛମାନଙ୍କର ପାଣିରୁ ବାହାରକୁ ଉଠିବାର ଟାଇମିଂକୁ ମ୍ୟାଚ୍ କରନ୍ତି। କାହିଁକିନା ମୁଁ ଦେଖୁଛି ଯେ ମାଛମାନେ ସବୁ ସମୟରେ ଉଠୁନାହାନ୍ତି। ସେମାନେ ଟିକେ ସମୟ ଟିକେ ସମୟ ନିଶ୍ୱାସ ନେଲା ପରେ, ମାନେ ଯେତେବେଳେ ଉଠୁଛନ୍ତି ସେତେବେଳେ ପକ୍ଷୀମାନେ ବି ତାଙ୍କୁ ଧରୁଛନ୍ତି, କିନ୍ତୁ ତାପରେ ଗୋଟେ ଲମ୍ବା ଗ୍ୟାପ୍ ପର୍ଯ୍ୟନ୍ତ ସେମାନେ ଆଉ ଡେଉଁନାହାନ୍ତି କାହିଁକିନା ସାଉଣ୍ଡ ଆସୁନି। ତ ସେମାନେ ପାଣି ତଳେ ରହୁଛନ୍ତି। ଆଉ ଯେତେବେଳେ ସେମାନେ ଉଠୁଛନ୍ତି ଏକାଥରେ ସମସ୍ତେ ଉଠୁଛନ୍ତି। ତ ହୁଏତ ସମସ୍ତଙ୍କ ନିଶ୍ୱାସ ଧରିବାର ସମୟ ଗୋଟେ ସମାନ ଭାବରେ କୁହାଯାଇପାରେ, କିମ୍ବା ସେମାନେ ସେମ୍ ସମୟରେ ଉଠୁଥିବେ ପକ୍ଷୀମାନଙ୍କଠୁ ବଞ୍ଚିବା ପାଇଁ। ଆଉ ପକ୍ଷୀମାନଙ୍କ ଆଡ଼ୁ ପ୍ଲାନ୍ ଏଇଆ ହେଉଛି ଯେ ସେମାନେ ସେ ଟାଇମ୍କୁ ଏଷ୍ଟିମେଟ୍ କରିକି ଯେଉଁ ସମୟରେ ଜଣେ ମାଛ ଉଠିଲା ସେମାନେ କ୍ୟାଲକୁଲେଟ୍ କଲେ, ହଁ ଠିକ୍ ଅଛି ଏହି ସମୟରେ ଅନ୍ୟମାନେ ବି ଉଠିବେ, ତାପରେ ସେମାନେ ଉଡ଼ିବା ଆରମ୍ଭ କରିବେ। କାହିଁକିନା ସେମାନେ ଯଦି କନଷ୍ଟାଣ୍ଟ ଉଡ଼ିବେ ତାହେଲେ ସେମାନେ ବି ଥକିଯିବେ। ତ ଷ୍ଟ୍ରାଟେଜି ନାଇସ୍। ଏବେ ସିନେରୀ ଦେଖ।